ହ୍ୟାଲୋ ଏଭ୍ରିୱାନ୍, ମୁଁ କୀର୍ତ୍ତି welcome କରୁଛି ମୋ ମିନି ବ୍ଲଗ୍କୁ। ଆଜି ହେଉଛି ଗୃହିଣୀ କାହାଣୀ ଚ୍ୟାଲେଞ୍ଜର ପଞ୍ଚମ ଦିନ ଆଉ ମୁଁ ଆଜି ଆପଣମାନଙ୍କୁ କହିବି ଗୋଟେ ଗୃହିଣୀର ଶକ୍ତି ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ହେଉଛି ସେହି ଗୃହିଣୀର ଶକ୍ତି। ସବୁଠୁ ଶକ୍ତିଶାଳୀ କିଏ ଜାଣିଛନ୍ତି? ହଁ, ସେ ହେଉଛି ଜଣେ ଗୃହିଣୀ। ସେ କାନ୍ଦେ, କିନ୍ତୁ ଚୁପଚାପ। ସେ ଭାଙ୍ଗି ପଡ଼େ, କିନ୍ତୁ କେବେ ଦେଖାଏନି। ସେ ସବୁ ସହେ, କିନ୍ତୁ ମୁହଁରେ ହସ ରଖେ। ସେ ହେଉଛି ଗୋଟେ ଏମିତି ଶକ୍ତି, ଯାହାକୁ କେହି କେବେ ବି ମାପି ପାରିବେନି। ତେଣୁ କେବେ ଆପଣ ଭାବନ୍ତୁ ନାହିଁ ଯେ କେବଳ ଜଣେ ଗୃହିଣୀ ବୋଲି। ଆପଣ ହେଉଛନ୍ତି ନିଜ ପରିବାରର ଗୋଟେ ଶକ୍ତି। ନିଜକୁ ଭଲ ପାଆନ୍ତୁ, ନିଜ ଶକ୍ତିକୁ ଚିହ୍ନନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ରହୁଛି, ଦେଖା ହେବ ଡେ 6 ଭିଡ଼ିଓରେ।